ମୋ ହିସାବ ଅନୁସାରେ ଚାଲିକି ମୋର ଲୋନ୍ଟା ବାହାରେ ଆଉ ଫ୍ରିଜ୍ ରଖିଦେନି ତାପର ଦିନକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେନି ଆଉ ପାଣି ତାକୁ ଦେଇକି ତୁ ତାକୁ ପାଣି ଶୁଖିବ ମୋ ହିସାବରେ ତୁ ଯେତିକି ପାଣି ଦେଲେ ମୁଁ ପଳେଇବି ମାନେ ଲକ୍ଷ୍ୟ କରିକି ପାଣିଟାକୁ ଦେବ ପାଣି ଦେବ ମନ ଇଚ୍ଛା ବାହାରିବା ତାର ଗୋଟେ ହିସାବ ଥାଏ ନା ଦେଖିଲା ବେଳକୁ ଲୋନ୍ ସବୁ କହିଲା ମୋଡ଼ା ମରୁଛି ନିଆଁ ଲାଗୁଛି ସେଦିନ ସେଇଆ ଆଜି ସେଇଆ ଏଇ ତୁ ବସା ପକେଇଲି ଗେନ୍ତାର ବୁଲେ ମୁଁ ବୁଲେ ସେ ଗୋଟେ କାମ ମୋତେ ଫାଙ୍କା ହେଇଯିବ ମୋଡ଼ା ମରୁଛି ମାନେ କ'ଣ ସବୁବେଳେ ମୋଡ଼ା ମରୁଛି ସେଇ ପଣ୍ଡାର କହିନି ମୁଁ ତ ମୋ ହାଡ଼ ଯାଉଛି ପଣ୍ଡାର ବୁଢ଼ୀ ପଣ୍ଡାର ବୁଢ଼ୀ ବସିକି କ'ଣ ହେଇଛି ଆଇଆର ହଁ ପଣ୍ଡାର ବୁଢ଼ୀ ଟିକେ କମ୍ ସୁଦ୍ଧା ତୁଳସୀ ପାଟି ଟିକେ ବନ୍ଦ ହେଇଛି ମାଇଁ ବସିକି ତାଙ୍କ ଆଈ ବସିକି କାନ୍ଦୁଛନ୍ତି ମୁଁ ସେ କହିଲା କ'ଣ କରୁଛି ଆମ ମା ରାତି ଯାଇଥିଲା ଆଉ ଦେଖିଲା ବେଳକୁ ତାଙ୍କ ଆଈ ବସିକି କାନ୍ଦୁଛି ହସୁଛନ୍ତି ଆଈ ପୁଣି କାନ୍ଦୁଛନ୍ତି ତୁ ସେଇଆକୁ ଦେଖିଥିଲୁ ଶୁଣୁଥିଲୁ ତାଙ୍କର ହେଲା ନିତିଦିନିଆ ଅଛି ମାଇଁ ଝିଅ କାନ୍ଦି ପକେଇବା ପୁଣି ହସି ପକେଇବା ପୁଣି ଇଏ କରି ପକେଇବା କାନ୍ଦି ପକେଇବା ମାଲୋ ମାଲୋ କିଛି କହିନାହିଁ କିଛି କହିନାହିଁ କିଛି କହିନାହିଁ ଆଉ ତୋର ତ ସବୁ ସୁଧା ତରଳି ଯିବ ଆଉ କ'ଣ ଯୋଉଠି ଗରମ ଥିବ ସବୁ ବାବା କ'ଣ ହଉଛି ରେ ସବୁ କ'ଣ ହଉଛି ଆମ୍ବ ପଇଲା ହଁ